ପୃଥିବୀ ପୃଷ୍ଠର କିଛି ସ୍ଥାନ ଦେଖିବାକୁ ସୁନ୍ଦର ଆଉ ମନୋରମ। କିଛି କିଛି ସ୍ଥାନ ନିଜର ସୌନ୍ଦର୍ଯ୍ୟରେ ନିଜ ପାଖକୁ ପର୍ଯ୍ୟଟକଙ୍କୁ ଟାଣୁଥିବା ବେଳେ ଆଉ କିଛି ସ୍ଥାନ ନିଜର ନିଆରା ଐତିହ୍ୟ, ନିଆରା ପରିପାଟୀ ଏବଂ ନିଆରା ପରିବେଶରେ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣିନିଏ। ସେମିତି ଏକ ସ୍ଥାନ ହେଲା ଭିଏତନାମର ଗୁମ୍ଫା ସୁନଡଙ୍ଗ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଯେ ଏହି ସୁନଡଙ୍ଗ ଗୁମ୍ଫା ସାରା ବିଶ୍ୱର ସବୁଠାରୁ ବଡ଼ ଗୁମ୍ଫା ବୋଲି? ଭିଏତନାମର ଏକ ଜଙ୍ଗଲରେ ରହିଥିବା ଏହି ଗୁମ୍ଫାଟିର ଉଚ୍ଚତା 200 ମିଟର ହୋଇଥିବା ବେଳେ ଓସାର 150 ମିଟର ଏବଂ ଲମ୍ବ ଦୀର୍ଘ 9 କିଲୋମିଟର। ସବୁଠାରୁ ବଡ଼ କଥା ହେଲା, କିଛି ବର୍ଷ ପୂର୍ବେ ଏହି ଗୁମ୍ଫାଟି ବିଷୟରେ କେହି ବି ଜାଣିନଥିଲେ। 1991 ମସିହାରେ ହୋ ଖାନ୍ ନାମକ ଜଣେ ବ୍ୟକ୍ତି ଏହି ଗୁମ୍ଫାଟିର ଆବିଷ୍କାର କରିଥିବା ବେଳେ 2009 ମସିହାରେ ବ୍ରିଟିଶ ଗୁମ୍ଫା ଆସୋସିଏସନ ତରଫରୁ ଏହି ଗୁମ୍ଫା ବିଷୟରେ ଅନୁସନ୍ଧାନ କରାଯାଇ ବହୁ ଅଜଣା ତଥ୍ୟ ଆବିଷ୍କାର କରାଯାଇଥିଲା। ଏହି ଗୁମ୍ଫାଟି ଏକ ଗୁମ୍ଫା ନୁହେଁ, ବରଂ ନିଜ ଭିତରେ ଏକ ଅଲଗା ଦୁନିଆ ଅବା ଅଲଗା ପୃଥିବୀ। ହଁ ଆଜ୍ଞା, ଦେଖିବାକୁ ଗଲେ ଏହି ଗୁମ୍ଫାଟି ଭିତରେ ଜଙ୍ଗଲ ଅଛି, ନଦୀ ଅଛି, ନିଜର ସ୍ୱତନ୍ତ୍ର ପରିବେଶ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏହା ଏକ ମିନି ପୃଥିବୀଟିଏ ପରି ବାହାରକୁ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।